ସାଙ୍ଗମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପବନ ଖାଉଛି। ମେଘ ଉଠୁଛି କେମିତି। पूरा कड़ा कड़ा बादल। ଏବେ ଆସିଲି। ପବନ ଲାଗୁଥିଲା ପ୍ରବଳ ସୁନ୍ଦର ପବନ ଦଉଛି ଏବେ। ପବନ ଏତେ ସୁନ୍ଦର ଦଉଛି ଯେ ମାନେ ଏଠୁ ଆଉ କୁଆଡ଼େ ଯିବ ବି ଇଚ୍ଛା ନାହିଁ। ରୁମ୍ ଭିତରକୁ ପଶିଲା ବେଳକୁ ଖାଲି ଗରମ ବାମ୍ଫ ଦେଉଛି। କେତେ ସୁନ୍ଦର ଦେଖନ୍ତୁ ଗଛ ପତ୍ର କେତେ ସୁନ୍ଦର ହଲୁଛି। ହଉ ବହୁତ ଖାଇଲି ପବନକୁ। ଏବେ ଜଷ୍ଟ ମୋ ସାଇକେଲ ଟିକେ ପକ୍ସରି ଯାଇଛି। ଦିନମାନ ଖରାରେ ରଖୁଛି ବୋଧେ 2-3 ଦିନ ପରେ ମାନେ ଆପେ ଆପେ ସରିଯାଉଛି। 2-3 ଦିନ ଗଲା ପରେ ଥରେ ପମ୍ପ ଦେବା ପାଇଁ ପଡ଼ୁଛି ଆଉ। ନା ବୋଧେ କ'ଣ ହେଇଛି। କଡ଼ି ଗଛ ମୂଳରେ ତ ଛିଡ଼ା କରୁଛି ତଳକୁ। ଯଦି କଣ୍ଟା ପଡ଼ି ପଶିଯାଇଛି ଟିକେ ଦେଖି ଆଣିବି ଆଉ ପମ୍ପ ଦେଇକି ଆସିବି। ରେଡ଼ି କରିକି ରଖିଥିବି, ନହେଲେ କାଲି ପୁଣି ନେଇପାରିବିନି। ମୁଁ ଯାଉଛି ହେଲା। ଇଏ କ'ଣ ସବୁ କାମ ଅଛି ବାକି ମୁଁ ଦେଖିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ। ବହୁତ ଦିନ ପରେ ମୋ ବ୍ଲଗ୍ ଆସିଲାନି। ତ ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ବାଏ ବାଏ।